ଦେଇନ, ମରିଗଲା ବେଳେ ତା ପାଇଁ ଏତେ ଚିନ୍ତା କଲେ, ସିଏ କ'ଣ ଆଉ ଫେରି ଆସିବ? ବଞ୍ଚିଥିଲା ବେଳେ ହୁଏତ ସିଏ ଭାବିଥାନ୍ତା, ନାଇଁ, ଏ ଲୋକଟି ମୋତେ ସାହାଯ୍ୟ କରିଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ଏ ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ କରିବନି। ଏ ଭିଡ଼ିଓରେ ବହୁତ କିଛି ଶିଖିବା ଜିନିଷ ଅଛି। ଥରୁଟେ ଫୁଲ୍ ଭିଡ଼ିଓଟି ଦେଖ। ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯଦି ଖରାପ ଲାଗିଛି ନା, କେଉଁ ଜାଗାରେ ଖରାପ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିକି କରିବ, କହିବ, ହେଲା? ଭିଡ଼ିଓଟିକୁ କେବେ ବି ସ୍କିପ୍ କରିବନି ପ୍ଲିଜ୍। ଗୋଟେ ସାନ ଭାଇର ଏତିକି ରିକ୍ୱେଷ୍ଟ ତୁମକୁ। ସାଙ୍ଗମାନେ, ଗୋଟେ ଗାଁରେ, ଗୋଟେ ଛୋଟ ଗାଁରେ, ଗୋଟେ ଗରିବ ଫ୍ୟାମିଲିରେ ଗୋଟେ ଛୋଟ ଝିଅଟି ଜନ୍ମ ହେଇଥିଲା। ସେ ଜନ୍ମ ବେଳେ ଜାଣିନଥିଲେ କି ମୋ ବାପା ମା ଏତେ ଗରିବ ଅଛନ୍ତି। ଭଗବାନ ତାକୁ ଏତେ ଛୋଟ ଘରେ, ମାନେ ଗରିବ ଘରେ ଜନ୍ମ ଦେଇଛନ୍ତି ସିନା, କିନ୍ତୁ ତା ଭାଗ୍ୟରେ ଲେଖିଛନ୍ତି ବଡ଼ ଆଶା, ବଡ଼ ଆସୁମାରି, ବଡ଼ ବଡ଼ ସ୍ୱପ୍ନ କିଛି ବି ଲେଖିଛନ୍ତି। ଯେତେବେଳେ ସେ ସ୍କୁଲ ପଢ଼ିଲା, ହଁ, ବାପା ଜଣେ ଅଟୋ ଡ୍ରାଇଭର ଥିଲେ, ମା ତା ଘରେ ବାସନ ମାଜୁଥିଲେ। ମାନେ ଭାବନ୍ତୁ, କେତେ ଗରିବ ଫ୍ୟାମିଲି ତାଙ୍କର ଥିଲା। ଝିଅଟି ମନରେ କିନ୍ତୁ ବହୁତ କିଛି ଆଶା ଥିଲା। ସେ ବହୁତ କିଛି କରିବାକୁ ଚାହୁଁଥିଲା। ଯେତେବେଳେ ସ୍କୁଲ ପଢ଼ା ସରିଗଲା ଗାଁରେ, ତାର କିନ୍ତୁ ପଢ଼ିବାର ମନୋବୃତ୍ତି ଅଧିକ ଅଧିକ ବଢ଼ି ଚାଲିଲା। ବାପା ମା ଜାଣିପାରୁଥିଲେ ଆମ ଝିଅ ଅଧିକ ପଢ଼ିବ, କିନ୍ତୁ ତାଙ୍କ ପାଖରେ ସେତିକି ସକ୍ଷମ ନଥିଲା। ତାଙ୍କର ନିଜର ଜମିବାଡ଼ି ବି ନଥିଲା। ସେ ଏଠି ସେଠି କେଉଁଦିନ କେଉଁଠି ରହୁଛନ୍ତି, ତା ଠିକ୍ ବି ନାହିଁ। ଯେତେବେଳେ ପିଲାଟି ସ୍କୁଲରେ ପଢ଼ା ସରିଗଲା, ଯେତେବେଳେ +2 ପଢ଼ିବା ଷ୍ଟାର୍ଟ କଲା, ସାଇନ୍ସ ରଖିଲା ଏବଂ +2 ବି ଭଲ ଭାବେ ସେ ପଢ଼ିଲା। ଗଭର୍ଣ୍ଣମେଣ୍ଟ କଲେଜରେ ଅବଶ୍ୟ ପଢ଼ିଲା, ଭଲସେ ପଢ଼ିଲା। ବାପା ମା ତାପରେ +2 ପରେ ପିଲାଟି କ'ଣ ପଢ଼ିବ? ପିଲାଟି ଡାକ୍ତର ହେବାକୁ ଚାହୁଁଥିଲା, କିନ୍ତୁ ସେତିକି ସକ୍ଷମ, ସେତିକି ସାହସ ପିଲା ପାଖକୁ କେହି ଦେଲେନି, ଯାହାଫଳରେ ମେଡ଼ିକାଲ ଅନ୍ତର୍ଭୁକ୍ତ ସେ ଅଲଗା କିଛି ପାଠ ପଢ଼ିଲା। କିନ୍ତୁ ତାକୁ ଜବ୍ ମିଳିଗଲା। ଜବ୍ କେଉଁଠି ମିଳିଲା ଜାଣିଛନ୍ତି? ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆପଣମାନେ ଜାଣିଛନ୍ତି, ରାତି ପାଇଲେ, ରାତି ହେଲେ ବି ଭୁବନେଶ୍ୱର ବହୁତ ଚଳଚଞ୍ଚଳ। ଏତେ ଚଳଚଞ୍ଚଳ ଯେ ମାନେ କହିହେବନି। ପିଲାଟି ବହୁତ ଆଶା ନେଇକି ଭୁବନେଶ୍ୱର ଗଲା। ବାପା ମାଆଙ୍କର ଗୋଟେ ଝିଅ, ବାପା ମା ବି ବହୁତ ଆଶା ବିଶ୍ୱାସରେ ପିଲାଟିକୁ ଭୁବନେଶ୍ୱର ଛାଡ଼ିଲେ। ଯେତେବେଳେ ସକାଳ ପହିଲି ବସ୍ରେ ସେ ଭୁବନେଶ୍ୱର ଯାଇକି ପହଞ୍ଚିଲା ଏବଂ ଘର ଖୋଜିଲା, ଗୋଟେ ଛୋଟ ଆଜବେଷ୍ଟ ଘର ନେଲା, ସେଠାରେ ଖାଇଲା ଏବଂ ତା ଡ୍ୟୁଟି ସାରିଲା। ଏମିତି ସବୁକିଛି ଚାଲିଥାଏ। ନିଜ ନିଜ ସ୍ୱପ୍ନ, ଛୋଟ ଛୋଟ ସ୍ୱପ୍ନକୁ ସେ ଧୀରେ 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 ପୂରଣ କରି ଚାଲୁଥାଏ। ବର୍ଷେ ପୁରିଗଲା ଭୁବନେଶ୍ୱରରେ। ବାପା ମାଆଙ୍କୁ ମଧ୍ୟ କିଛି ପଇସା ଦେଉଥାଏ। ଯେତେବେଳେ ବର୍ଷେ ପୁରିଗଲା, ସେ ଗୋଟେ ପୁଅ ପିଲା ସହିତ ତାର ପ୍ରେମ ହେଇଗଲା, ମାନେ ସେ ପ୍ରେମ ବନ୍ଧନରେ ବାନ୍ଧି ହେଇଗଲା, ଯେଉଁ ଜାଗାରେ କି ତା ଲାଇଫ୍ର ଗୋଟେ ମୋଡ଼ ନେଇଗଲା। ମୁଁ ସବୁ ପୁଅଙ୍କୁ ଖରାପ କହୁନି, ସବୁ ଝିଅଙ୍କୁ ଖରାପ କହୁନି, କିନ୍ତୁ ସେଇ ଯେଉଁ ପୁଅଟି ତା ଲାଇଫ୍କୁ ଆସିଥିଲା, ସେ ଝିଅ ଲାଇଫ୍କୁ, ଝିଅ ସେ ପୁଅକୁ ବହୁତ ଅଧିକ ଭଲ ପାଉଥିଲା, ଯେତିକି ସେ ପୁଅ ଭଲ ପାଉନଥିଲା। ସେ ପୁଅଟି ଝିଅ ପାଖରୁ ସବୁ କିଛି ଫାଇଦା ଉଠେଇଲା। ପରିଶେଷରେ ସେ ଝିଅଠୁ ଦୂରେଇ ଗଲା। ଝିଅଟି ଜାଣିପାରିଲାନି ସେ ପୁଅର ଛଳ। ଯେତେବେଳେ ଝିଅଟି ତା ଗାଁକୁ ଆସିଥାଏ, ସେ ପୁଅଟି ଆଉ ତା ଫୋନ୍ ରିସିଭ୍ କଲାନି, ତା ସହ କଥା ହେଲାନି। ଝିଅଟି ବହୁତ ବ୍ୟସ୍ତ ହେଇଗଲା ଏବଂ ସେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କଲା। ଯେତେ ଖୋଜିଲା, 6 ମାସ କାଳ ସେ ପୁଅଟାକୁ ସେ ଖୋଜିଛି, କିନ୍ତୁ ସେ ଭୁବନେଶ୍ୱରରେ ପାଇଲାନି। କାହିଁକିନା ଭୁବନେଶ୍ୱରରେ ଯେତିକି ସ୍ଥାୟୀ ଲୋକ ନାହାନ୍ତି, ତା 90% ଲୋକ କୁଆଡ଼ୁ କ'ଣ ଆସିକି ରହିଛନ୍ତି। ସେଇଟା ଯିଏ ଭୁବନେଶ୍ୱରରେ ରହିଛି ଜାଣିଥିବେ। ଝିଅଟି ବହୁତ ଭାଙ୍ଗି ପଡ଼ିଲା। ଗାଉଁଲି ଝିଅ ଆଜ୍ଞା, ନିଜ ଇଜ୍ଜତ ବଡ଼ ତାଙ୍କର। ଭୁଲ ତ କରିଦେଇଛି, କ'ଣ ବା କରିବ? ରାତିରେ ଶୋଇ ପଡ଼ିଲା ଭାବିକି। ସକାଳୁ ଉଠିକି ଥାନାକୁ ଗଲା। ଥାନାରେ ଏଫଆଇଆର୍ ରଖିଦେଲେ, କିନ୍ତୁ କେହି ଆକ୍ସନ୍ ନେଲେନି। ଗରିବର କିଏ ବା ସାହାରା? ସେଇ ଜଣେ ଜଗନ୍ନାଥ। ବହୁତ ଭାଙ୍ଗି ପଡ଼ିଲା, ଭଗବାନଙ୍କୁ ଡାକିଲା ଏବଂ ଯେଉଁ ଲୋକଙ୍କ ପାଖକୁ ଗଲା ସାହାଯ୍ୟ ମାଗିବାକୁ, ସେ ତାକୁ କ୍ୟାରେକ୍ଟରଲେସ୍ କହିଲେ, ଖରାପ କହିଲେ, ଦୁନିଆ ନିନ୍ଦା ପ୍ରତିବାଦ କଲେ। ସେ ସବୁକିଛି ସହିପାଇଲାନି। ଆସିକି ଭଗବାନଙ୍କୁ ଡାକିଲା ଏବଂ ରାତିରେ ଶୋଇ ପଡ଼ିଲା। ରାତି ସାରା ତାକୁ ନିଦ ହେଲାନି, କାହିଁକି ନା ସେ ପ୍ରତିବାଦ, ଅପମାନ ତାକୁ ରାତି ସାରା ଉଠଉଥାଏ। ଆଉ କିଛି ସେ କରିପାରିଲାନି, କାହା କଥା ଭାବି ପାରିଲାନି। ବାପା ମାଆଙ୍କୁ ମାତ୍ର ଗୋଟେ ଚିଠି ଲେଖିଦେଲା ଏବଂ ସେ ଫ୍ୟାନରେ ଦଉଡ଼ି ଦେଇ ସୁଇସାଇଡ଼୍ କରିଦେଲା। ତା ପରଦିନ ଏ ଖବର ସବୁ ଶୁଣିଲା ପରେ ଯେଉଁମାନେ ତାକୁ ପ୍ରତିବାଦ ନିନ୍ଦା କରୁଥିଲେ, ସେଇମାନେ ଆଗ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଧରିକି, ଗୋଟେ ବ୍ୟାନର କରିକି, ଜଷ୍ଟିସ୍ ଫର୍ ଅମକ ଲେଖିକି ସବୁ ଦାଣ୍ଡକୁ ଚାଲି ଆସିଲେ। ମୋର ଗୋଟେ କଥା କହିବାର ମାନେ, ଯେତେବେଳେ ଜଣେ ନ୍ୟାୟ ମାଗୁଛି ନା, ତାକୁ କେହି ବି ନ୍ୟାୟ ଦେଉନାହାନ୍ତି। କିନ୍ତୁ ଯେତେବେଳେ ସେଇ ଲୋକଟି ମରିଯାଉଛି, ତାକୁ ସିମ୍ପାଥି ପାଇବା ପାଇଁ ଲୋକମାନେ ବା ଲୋକମାନଙ୍କର କିଛି ମାନେ ଦେଖେଇ ହେବା ପ୍ରକୃତି ଯୋଗୁଁ କ୍ୟାଣ୍ଡେଲ୍ ଖଣ୍ଡେ ଖଣ୍ଡେ ଧରିକି ଚାଲି ଆସୁଛନ୍ତି ବା ବହୁତ କିଛି ସୋସିଆଲ ମିଡ଼ିଆରେ ଆ ପାଇଁ ଏମିତି ହେଲା, ସେମିତି ହେଲା କହିଦେଉଛନ୍ତି। ଯିଏ ବଞ୍ଚିଛି ନା, ତା ପାଇଁ କିଛି କର। ଯିଏ ମରିଗଲା ପରେ, ସେ ଲୋକ ବଞ୍ଚିଥିଲା ବେଳେ ତାକୁ ଟିକେ ସମ୍ମାନ ଦେଇନ, ମରିଗଲା ବେଳେ ତା ପାଇଁ ଏତେ ଚିନ୍ତା କଲେ ସିଏ କ'ଣ ଆଉ ଫେରି ଆସିବ? ବଞ୍ଚିଥିଲା ବେଳେ ହୁଏତ ସେ ଭାବିଥାନ୍ତା, ନାଇଁ, ଏ ଲୋକଟି ମୋତେ ସାହାଯ୍ୟ କରିଛି। ଏଥିରୁ କ'ଣ ଶିଖିଲ? ବଞ୍ଚିଥିଲା ବେଳେ ଜଣକୁ ସାହାଯ୍ୟ କରିବା ଦରକାର ନା କି ମରିଗଲା ପରେ କ୍ୟାଣ୍ଡେଲ୍ ଧରିକି ରୋଡ଼ ଉପରକୁ ଚାଲି ଆସି ସିଏ ଏମିତି, ସିଏ ସେମିତି କହିବାରେ କ'ଣ ମାନେ? ଆଜିକାଲି ହେଉଛି କି ନାହିଁ? ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ। କିଛି ଭୁଲ ଯଦି କହିଦେଇଥାଏ, ସାନ ଭାଇଟାକୁ କ୍ଷମା କରିଦେବ। ଦେଖୁଛ ତ କେତେ ଝାଳ, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଯଦି ଭଲ ଲାଗିଛି, ଗୋଟେ ସବସ୍କ୍ରାଇବ୍ କରିବ। ଆଉ ଯଦି ପୁରା ଭିଡ଼ିଓଟିକୁ ଦେଖିଲେଣି, ଭିଡ଼ିଓଟିକୁ ଲାଇକ୍ କରି ଗୋଟେ ସୁନ୍ଦର ପ୍ୟାରାସା କମେଣ୍ଟ କରିକି ଯିବ। ରହିଲି, ଜୟ ଶ୍ରୀ ଜଗନ୍ନାଥ।